ଆଜି ଆମେ ବୋଇତାଳୁ ଶାଗ କରିବା। ଇଏ ପାଲୁ, ହାତରେ କଣ୍ଟା ଗେଞ୍ଜି ହେଇଯାଉଛି। ବୋଇତାଳୁକୁ ତମେ ମାନେ କ'ଣ କହୁଛ, ମୋତେ କମେଣ୍ଟରେ କହିବ। ଝିଅ ଆମର ଡକରା ପକେଇଲାଣି। ସିଆଡ଼େ ଡଙ୍କ ଛାଡ଼ିକିରି ବେଗି ଆସେ, ମଟନ୍ ଝୋଳ କରିବୁ। ତାପରେ ପ୍ରେସରରେ କ'ଣ କଲି, ସୋରିଷ ତେଲ ଟିକେ ନେଇଗଲି ଆଉ ମଟନରେ ଯେତିକି ଆଳୁ ପକେଇ ସେତିକି ଆଳୁ ପକେଇକିରି ଆଗ ଟିକେ ଭାଜିକିରି କାଢ଼ିଦେଲି। ତମେ ନ ଭାଜିଲେ ହେଲେ ଚଳିବ, କିନ୍ତୁ ଭାଜିଲେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ଜିରା, ଧନିଆ, ପିଆଜକୁ ମୁଁ ବାଟିକି ରଖିଛି। ଏଠି ତେଲ ଏଠି ଗରମ ହେଇଗଲାଣି, ସେଥିରେ ଏବେ ପକେଇ ନେବା। ତେଲ ତେଲରେ କେମିତି ମସଲା ପକାଯାଏ, ମୁଁ ଗୋଟେ ଟେକ୍ନିକ୍ ବାହାର କରିଛି, ଟିକେ ଦେଖନ୍ତୁ। ଏମିତି ହିଁ ପକେଇବେ ମସଲା, ନହେଲେ ମୁହଁକୁ ଛିଟିକା ମାରିବ। ମୋ ଟେକ୍ନିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେତେବେଳେ ତେଲରେ ଏମିତି ମସଲା ପକାଉଛନ୍ତି, ଏମିତି ଡଙ୍କା ସାହାଯ୍ୟରେ ହିଁ ପକାନ୍ତୁ। ମସଲା ଏଇଟା ମୁଁ ପକାଇ ନେଇଛି। ତାପରେ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଆମେ କ'ଣ କରିଛେ ନା, ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଟିକେ ଦେଇ ନେଇଛେ। ତାକୁ ଭଲ ଭାବେ ଘାଣ୍ଟି ନେବା। ଏଇଠି ଦେଖନ୍ତୁ, ମୁଁ ମଟନକୁ ମ୍ୟାରିନେଟ୍ କରିକି ରଖିଛି, କାରଣ ମୋ ଝିଅ ଆଣିକିରି ଲୁଣ, ମରିଚ, ହଳଦୀ ଗୁଣ୍ଡ ସବୁ ପକେଇକି ମ୍ୟାରିନେଟ୍ କରିଦେଇଛି। ଆଉ ସେଇଥିପାଇଁ ବୋଲି ମୁଁ ମସଲାରେ ଅଳ୍ପ ଅଳ୍ପ ପକେଇ ନେଇଛି। ଆଉ ଆପଣ ଦେଖିକିରି ଯଦି ମ୍ୟାରିନେଟ୍ କରିନଥିବେ ବୋଲେ ମସଲାରେ ଅଧିକ ଅଧିକ ଟିକେ ପକେଇବେ। ତାପରେ ମଟନକୁ ପକେଇକିରି ଭଲ ଭାବେ ମୁଁ ଏଠି ଘାଣ୍ଟି ନେଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଏବେ ଝିଅ, ହେଉଛି। ମଟନରେ ଟମାଟୋ ପଡ଼ୁଛି କିଲୋ? ମୁଁ ଜାଣିନି ଲୋ। ପଡ଼ୁଛି ତ, ପକେଇଲେ ଚଳିବ ତ। ହଉ, ପକେଇଦା। ଆଉ ତାପରେ କ'ଣ କଲି ନା, ଭଜା ଆଳୁଟାକୁ ପକେଇଦେଲି। ତମେ ଯଦି କଞ୍ଚା ଆଳୁ ଦେବାକୁ ଚାହୁଁଛ, ଏ ସମୟରେ କଞ୍ଚା ଆଳୁ ହେଲେ ଦେଇପାରିବ। ସେ ମଟନ ସାଙ୍ଗରେ ଆଳୁ ପକେଇକିରି ଭଲ ଭାବେ ତାକୁ ଏବେ ଘାଣ୍ଟି ନେବା। ତାପରେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଗୋଟେ ଟମାଟୋ ଦେବା। ଟମାଟୋକୁ ବାଟିକିରି ଏଇଟା ମୁଁ ପକେଇ ନେଉଛି। ଆଉ ଯୋଡ଼େ ରସୁଣ ପକେଇକିରି, ଯେଉଁଟାରେ ମ୍ୟାରିନେଟ୍ କରିଥିଲି ପିଞ୍ଛାଟାରେ, ସେଇଥିରେ ପାଣି ଟିକେ ପକେଇକିରି ଭଲକି ଗୋଳେଇ ଦେଉଛି। ଆଉ ସେଥିରେ ଅନାସୀ ଫୁଲ, ଡାଲଚିନି ଦେଇକିରି ପ୍ରେସରରେ ତିନିଟା ହୁଇସିଲ୍ ଯାଏ ରୋଷେଇ କରି। ତମେ ମଟନରେ ଟମାଟୋ ପକାଉଛ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କହିବ। ଆଉ ଏମିତି ଖାସି ମାଂସ ଝୋଳ କିଏ କରୁଛି, ମୋତେ ନିଶ୍ଚୟ କହିବ। ଭିଡ଼ିଓଟା ତମକୁ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିଦେବ। ଆଉ ଯଦି ବେଶୀ ଭଲ ଲାଗିବ ହେଲେ ସବସ୍କ୍ରାଇବ୍ କରିବ। ଆଉ